ভারী কষ্ট। রাজন, রাজন কুয়াড়ে গেল? রাজন, রাজন কোন লুচি গল না কোন? নেক্সট এপিসোড আরম্ভ হলো তার দেখা নাই। রাজন আজ পুরা সহজ প্রশ্ন। ডরনি ডরনি রাজন, ও রাজন, রাজন। বেতাল, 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 বেতালটা কুଆଡେ গলা? କଣ ଏପର୍ଯ୍ୟନ୍ତ ଏହାର ଦେଖା ଦର୍ଶନ ନାହିଁ? କଣଟା ହେଇଛି? ବେତାଳକୁ ଟିକେ ଖୋଜିବାକୁ ପଡିବ। ଆରେ ବେତାଳ, ବେତାଳ ବେ, ଆବେ ଆସେ ଆରମ୍ଭ କରିବା ଜଲ୍ଦି। ବେତାଳ, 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 রাজন, ବେତାଳ, রাজন, ବେତାଳ। রাজন। ନମସ୍କାର। ভাবিলে ভাবুছি তাকে, চাহিলে দেখুছি তাকে, কোউঠি লুচিলে তু, খোঁজুছি খালি মু তাকে। পড়ে যাଉଛି ଯାତ୍ରା କରିବାକୁ ପଳେଇଲା। ହଁ ପ୍ରଶ୍ନକୁ ଯିବା ଆଜି। ତାହେଲେ ପ୍ରଶ୍ନ ଉପରକୁ ଯିବା। ଚାଲୁନୁ। ବସ୍ତି ବାସିନ୍ଦାକୁ ଘୃଣା କରୁଥିବା ସାଂସଦ କିଏ ଆଉ କୋଉ ରାଜ୍ୟର? ହସୁଛୁ କାହିଁକି? ଏ ପ୍ରଶ୍ନର ଉତ୍ତର ବହୁତ ସହଜ। ସହଜ ଯଦି ଦେଇଦେ। ଆରେ ସିଏ ପରା ଆମର ମହାଶୟା ଅପରାଜିତା ଷଡଙ୍ଗୀ, ଆଉ ସିଏ ପରା ଆମ ଏଇ ଓଡିଆ ରାଜ୍ୟର। ଠିକ ଉତ୍ତର ଦେଇଛୁ, ଠିକ ଉତ୍ତର। ମୁଁ ଠିକ ଉତ୍ତର ଦେଇଥିଲି। ତୁ ଏବେ ମୋ ରାଜନଗରକୁ ରାଜନ, ହେଇ ଶୁଣୁ, ତୁ ଗୋଟିଏ ଠିକ ଉତ୍ତର ଦେଇଛୁ ଆଉ ଗୋଟେ ଭୁଲ ଉତ୍ତର ଦେଇଛୁ। କଣ ବେ ଗୋଟେ ଠିକ ଗୋଟେ ଭୁଲ? ଆରେ ବସ୍ତି ବାସିନ୍ଦାଙ୍କୁ ଘୃଣା କରୁଥିବା ଲୋକଟା ଅପରାଜିତା ଷଡଙ୍ଗୀ। ଏଇଟା ଠିକ, ଅପରାଜିତା ଷଡଙ୍ଗୀ ଠିକ। ଆଉ ତାହେଲେ ସିଏ କଣ ଓଡିଶା ରାଜ୍ୟର ନୁହଁ? ଶୁଣ ମୋ କଥାରୁ, ସିଏ ହଉଛି ଓଡିଶାର କଣ ବୋହୂ, ବିହାର ଝିଅ, ମାନେ ପକ୍କା ବିହାରୁଣୀ ସିଏ। ଆରେ ଗଲତି ସେ ମିଷ୍ଟେକ ହେଇଗଲା ରେ। କିନ୍ତୁ